Good morning friends, ଆଜି ଜାଣିବା ଆମେ କେମିତି ଆମେ ଗାର୍ଡ଼େନରେ ଭଲ ଫୁଲ ଫୁଟୁ, ଭଲ ପତ୍ର ହଉ, ଭଲ ଗ୍ରିନେରୀ ଭିୟୁ ଆସୁ, ଏ ବିଷୟରେ ଆମେ ଜାଣିବା। ତ ଆପଣଙ୍କୁ ଯେତେବେଳେ ଗଛ ଲଗାଉଛନ୍ତି, ତା ପାଖାପାଖି ସଫାସଫି କରିବା ବହୁତ ନିହାତି ଦରକାର। ଯେମିତି କିଛିଟା ପ୍ଲାଣ୍ଟସ୍ ଅଛି, ଯେଉଁଟାକୁ ତାର ପାଖାପାଖି ଯେଉଁ ସଫାସୁତୁରା ନ ରଖିଲେ ସେ ନିଜେ, ଯେମିତିକି ଗୋଲାପ ଫୁଲ ଗୋଟେ ଗୋଟେ ପ୍ଲାଣ୍ଟ ହେଲା, ତାର ଯେଉଁ ପଟ୍ ଅଛି, ତା ସାଇଡ଼୍ରେ ଯେତିକି ଅଳିଆ ଅଛି, ମଇଳା ଅଛି, ସଫା କରିକିନା ସବୁବେଳେ ତାକୁ ଷ୍ଟୋନ୍ ରଖିକିନା ତା ଉପରେ ରଖିବେ ଯଦି, ଦେଖିବେ ନିଶ୍ଚିନ୍ତ ଭାବରେ ତାର ପତ୍ର ଗ୍ରୀନ୍ ଆସିବ, ଭଲ ପତ୍ର ଆସିବ, ଭଲ ଫୁଲ ଆସିବ, ବହୁତ ସାରା ଫୁଲ ଆସିବ। ସେକେଣ୍ଡ ଜିନିଷ ହେଲା ଖତ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଖତ ଆଭେଲେବଲ୍ ନାହିଁ, ତାହେଲେ ଆପଣ ଯେଉଁ ଗାର୍ଡ଼େନ୍ ୱେଷ୍ଟ ହେଉଛି, ଯେଉଁଟା ପତ୍ର ହେଉଛି, ଶୁଖା ପତ୍ର, ତାକୁ ଗୋଟେ ବାଲ୍ଟିରେ ରଖିକିନା ତାରି ହୋଲ୍ସ କରିକିନା କିଛି ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରି ରଖିଲେ, ସେ ବି ଖତ ଉପରେ ଯେଉଁଟାକି ଭର୍ମି କମ୍ପୋଷ୍ଟ ହେଉଛି, ସେଇଟା କନଭର୍ଟ ହେଇଯାଇପାରେ। ତ 15 ଟୁ 20 ଦିନ ପର୍ଯ୍ୟନ୍ତ ଆପଣ ରଖିଲେ, ସେଇଟାକୁ ପୁଣି ଆଣିକି ଆପଣ ସେଇ ପଟ୍ ଉପରେ 100 ଗ୍ରାମ ଖଣ୍ଡେ ଟିକେ ଟିକେ ଦେଇକିନା, ଟିକେ ମାଟି ଖୋଳିକି ତା ଭିତରେ ରଖିଲେ, ସେଇଟା ସେ ଖତ ଭାବରେ ଆବଜର୍ବ କରିପାରିବ ଗଛଟା। ସେମିତିକି ଆପଣ କିଚେନ୍ ୱେଷ୍ଟ, ଯେଉଁଟାକି ଆମର ପରିବା ଛିଲକା, ଯେଉଁଟା ପରିବା ଆମେ କାଟୁଛୁ, ତାର ୱେଷ୍ଟଟା ଆଉ ଅନ୍ୟାନ୍ୟ ଜିନିଷ ଯେମିତିକି ଆମ୍ବ ଚୋପା, ଏସବୁ ଆମେ ଫିଙ୍ଗି ଦେଉଛୁ, ସେସବୁ ଆପଣ ନ ଫିଙ୍ଗିକିନା ସେଇ ବାଲ୍ଟି ଭିତରେ ପୁରେଇକିନା କଭର୍ କରି ରଖିବେ। ସେମିତିକି 15 ଟୁ 20 ଦିନ ଭିତରେ ସେ ନିଶ୍ଚିନ୍ତ ଭାବରେ ଖତ ବ୍ଲାକ୍ ହେଇଯିବ, ଟର୍ନ ଇଣ୍ଟୁ ବ୍ଲାକ୍ ହେଇଯିବ। ତାର ଯେଉଁ ପାଣିଟା ବି ସେଇ ବାଲ୍ଟିରେ ହିଁ ରହିବ। ତ ଧୀରେ ଧୀରେ ଆପଣ ସେ ପାଣି, ଯେଉଁ ସଡ଼ା ପାଣିଟାକୁ ବି ଗଛରେ ଦେଇପାରିବେ, ପ୍ଲାଣ୍ଟସ୍ ଦେଇପାରିବେ, ଫ୍ଲାୱାର୍ସ ଦେଇପାରିବେ। ଆଉ ସେ ଖତଟା ବି ଟିକେ ମାଟି ଖୋଳିକି ଭିତରେ ରଖିବେ, ଯେଉଁଥିରେ କି ଆପଣଙ୍କର ଗଛର ସାଇନ୍, ଯେଉଁ ଗଛର ପତ୍ରର କ୍ୱାଲିଟିଟା ବହୁତ ବଢ଼ିଆ ଭାବରେ ଆସିବ। ଇଭେନ୍ ଯଦି ଆପଣ ଗାର୍ଡ଼େନିଂ ୱିଥ୍ କିଛି ବି ଭେଜିଟେବଲ୍ ଲଗାଉଛନ୍ତି, ସେଥିରେ ବି ବହୁତ ଭଲ ଫଳ ଆସିବ। ତ ଏଇଟା ମୁଁ ନିଜେ ଟ୍ରାଏ କରିଛି ଆଉ ବହୁତ ଭଲ ଭାବରେ ଆପଣ ଦେଖିପାରୁଥିବେ, ରିଜଲ୍ଟସ୍ ବହୁତ ଭଲ ଭଲ ମିଳୁଛି। ସେକେଣ୍ଡ ହେଲା, ଆପଣ ଗୋଟେ ଏନ୍ ପି କେ ବୋଲିକିନା ଗୋଟେ ମାର୍କେଟରେ ଆସେ, ଯେଉଁଟାକି 19 19 19 ପରିମାଣରେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍ ଆସେ, ସେଇଟା ବି ବ୍ୟବହାର କରିପାରିବେ।